ରେଳ ପାଇଁ ଜମି ଯୋଗାଇ ଦିଆଯାଇଛି, କେବେଠୁ ଯୋଗାଇ ଦିଆଯାଇଛି ସେମାନେ ତାଙ୍କର ରେଳମନ୍ତ୍ରୀ ଠିକ୍ ଭାବରେ ଅନୁଧ୍ୟାନ କରିନାହାନ୍ତି, ଜାଣିନାହାନ୍ତି, କିନ୍ତୁ ରାଜ୍ୟ ସରକାର ଯେଉଁ ଜମି ଦରକାର ଅଛି ଜମି ଯୋଗାଇ ଦେଇଛନ୍ତି, ବିଶେଷ କରି ଆମର କୋରାପୁଟ ମାଲକାନଗିରି ଜିଲ୍ଲାରେ ଜମି ଯୋଗାଇ ଦେଇଛନ୍ତି, ଏବଂ ବଲାଙ୍ଗୀର ଯେଉଁ ରେଳପଥ ଚାଲିଛି ସେଇଟା ବି ଜମି ଯୋଗାଇ ଦିଆଯାଇଛି, କିନ୍ତୁ ରେଳ କାର୍ଯ୍ୟ ବହୁତ ଧୀରେ ଚାଲିଛି, ବହୁତ ଧୀରସ୍ଥିରେ ଚାଲିଛି। ଆମେ ଆଶା କରିବୁ ଯେ ଆମର ଓଡ଼ିଶାର ଜଣେ ରେଳମନ୍ତ୍ରୀ ହୋଇଛନ୍ତି, ଆମର ଓଡ଼ିଶା ମାଟିରୁ ସେ ରାଜ୍ୟସଭାକୁ ଯାଇଛନ୍ତି, ସେଥିପାଇଁ ଆମର ଆଶା ବେଶୀ ଥିବ ଯେ ଯେତେ ଜଲ୍ଦି ହେଇପାରିବ ସେ ରେଳକୁ କାମକୁ ତ୍ୱରାନ୍ୱିତ କରିବେ, ଆଗକୁ ନେବେ, ଏଇ ବିଶ୍ୱାସ ଆମର ଆଶା ରଖିଛୁ ତାଙ୍କ ଉପରେ। ଏବଂ ସେ ଏଲିଗେସନ୍ ନ କରି ମିଛ କଥା ନ କହି କାମଟା ଯଦି ଜଲ୍ଦି ଜଲ୍ଦି କରିଥାନ୍ତେ ଆମେ ଓଡ଼ିଶାବାସୀ ସମସ୍ତେ ଖୁସି ହେଇଥାନ୍ତୁ। ଦେଖନ୍ତୁ, କେନ୍ଦ୍ର ସରକାର ଏଇଟା ସଂଘୀୟ ସରକାରରେ ପ୍ରତ୍ୟେକ ରାଜ୍ୟରେ ଯାହା ହକ୍ ଅଛି ସେ ହକ୍ ଆମେ ମାଗୁଛୁ, ଏଇଟା ଆମକୁ ଜବରଦସ୍ତି କିଏ ଦେଉନାହାନ୍ତି କି ଆମେ ଭିକ ମାଗୁନୁ, ଆମର ହକ୍ ଆମେ ମାଗୁଛୁ। ସେ ଆମ ହକ୍ଟା ବି ସେମାନେ ଠିକ୍ ଭାବରେ ଦେଉନାହାନ୍ତି, ଠିକ୍ ଟାଇମ୍ରେ ପଇସା ପଇଠ କରୁନାହାନ୍ତି, ଠିକ୍ ଟାଇମ୍ରେ ଯେଉଁ ଆମର ବାଲାନ୍ସ ଟଙ୍କା ଗୁଡ଼ାକ ବିଭିନ୍ନ ବିଭାଗରେ ଅଛି ସେଇଟା ଦେଉନାହାନ୍ତି, ଆଉ ଖାଲି ପୁରୁଣା ହିସାବ ଦେଉଛନ୍ତି। ଆପଣ ଜାଣିଥିବେ 2,25,000 କୋଟି ଟଙ୍କା ସେ ଆଦାୟ କରୁଛନ୍ତି ରେଲୱେ ଲାଇନ୍ରେ ଆମର ଇଏ ଜୋନ୍ରୁ, ଆମର ଓଡ଼ିଶା ଜୋନ୍ରୁ, କିନ୍ତୁ ସେ ଦେଉଛନ୍ତି 18,000, 20,000, 22,000 କୋଟି ଟଙ୍କା, 20,000, 22,000 କୋଟି କ'ଣ ବେଶୀ ଗଲା, 2,25,000 କୋଟି ଟଙ୍କା ସେମାନେ ନେଉଛନ୍ତି ଆଉ ଦେଉଛନ୍ତି 20,000, ସେମିତି କିଛି ବିଷୟ ଦେଉନାହାନ୍ତି। ନିଶ୍ଚିତ ଭାବରେ ସେମାନେ ଅବହେଳା କରୁଛନ୍ତି ହିଁ କରୁଛନ୍ତି, ସେଥିପାଇଁ ଆମେ ଏ ଦାବି ସବୁବେଳେ ଉଠାଉଛୁ ଯେ ଆମକୁ ଅବହେଳା କରା ନଯାଉ, ଆମର ହକ୍ ଆମକୁ ଦିଆଯାଉ। କୋଇଲା ରୟାଲ୍ଟି କଥା ବି ଦେଖନ୍ତୁ, ଆମେ କେଉଁ ଦିନରୁ ରୟାଲ୍ଟି କଥା କହୁଛୁ, କୋଇଲା ରୟାଲ୍ଟି ବଢ଼ାଇବା ପାଇଁ କହୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଥର ଲେଖିକି ଦେଇଛନ୍ତି, ପାର୍ଲାମେଣ୍ଟରେ ଆମେ ବି କଥା ଉଠାଉଛୁ, ସେମାନେ ହଁ ହଁ କହୁଛନ୍ତି କିନ୍ତୁ କରୁନାହାନ୍ତି, ସେ ନିଶ୍ଚିତ ଭାବରେ ସେମାନେ ଅବହେଳା କରୁଛନ୍ତି ଓଡ଼ିଶା।